ଏଇଟା 70-75 ଧାନ ବିହନଟା ଗଜା ହେଇକିରି ବର୍ତ୍ତମାନ ପଡ଼ୁଛି। ବିହନଟା ଏଠି ଅଛି, ଧାନ ଆସିବ, ତାକୁ ଆଗ ପ୍ରୋସେସିଂ କରିକିରି ତାକୁ କ'ଣ କରାଯିବ, ପାଣିରେ ବଢ଼ିଆ ହେବ, ବତୁରା ହେବ। ବତୁରା ହେଇକିରି 48 ଘଣ୍ଟା ନା 36 ଘଣ୍ଟା ପାଣିରେ ବୁଡ଼ିଆ ହେଲା। ପାଣିରେ ବୁଡ଼ିଆ ହେଇକିରି ତାପରେ ଆସିକିରି ତାକୁ ମଡ଼ିଆ ହେବ, କୁଟା ଉପରେ ଥୁଆ ହେବ ନା, ଅଖା ଦେହରେ ମଡ଼ିଆ ହେଇକି ରହିବ। ସେଟା ଗାଲି ଗଜା ଟାଇପ୍ର ହେଇଯିବ, ଏଇଭଳିଆ ଗଜା ହେଇଯିବ। ଏଇଠି ଗଜା ଗଜା ଟାଇପ୍ର ହେବ। ତା ପୂର୍ବରୁ ଏପଟେ ବିଲଟାକୁ ଯେଉଁ ଜାଗାରେ କରାଯିବ ସେଇଠି ଜାଗାଟାକୁ ପୁରା କାଦୁଅ କରିକି ତାକୁ ପାଣି ମଡ଼େଇକିରି ପାଣି ପୁରା ସମାନ କରିଦେବାକୁ ପଡ଼ିବ। କାଦୁଅ ପୁରା କରିକି ତାକୁ ସମାନ କରିବାକୁ ପଡ଼ିବ। ସମାନ କରିକିରି ତାପରେ ସେ ଟିକିଏ ପାଣିଟା ମାନେ କାଦୁଅ ହେଇସାରିଲା ପରେ କିଛି ରହିବାକୁ ପଡ଼ିବ, କାରଣ ତା ଯେଉଁ ନାଳିଟା ରହିବ, ନାଳିଟା ଏଇ ଯେଉଁ ନାଳିଟା ହେଇଯାଇଛି, ତା ପୂର୍ବରୁ ଯଦି ପକାଇ ଦିଆହେବ ତାହେଲେ ସେ ନାଳି ଭିତରେ ପଡ଼ିଯିବ। ତେଣୁ ଏ ନାଳିଟା ବସିଯିବା ଦରକାର, ବସିଗଲା ପରେ ତାପରେ ଏମିତି ପକାଇଦେବାକୁ ପଡ଼ିବ, ତାହେଲେ ଯାଇକିରି ଇଏ ଗଜାଟା ଭଲ ହେବ, ଧାନ ଗୁଡ଼ାକ ଗଜା ହେବ। ଏଇଠି ଏଇଟା ଅଛି, ଏଇଟା ଅଛି, ଏଇଟା ହେଲା କଳା ଚମ୍ପାଟା, ଏଇଟା ହେଲା 1009, ଆଉ ସେଇଟା ଅଛି 1014। ତଳି ହେଇଗଲାଣି ସେ ତ 1009ଟା 1014ଟା ଯେଉଁ ହେଇଛି, ଆଉ 10-15 ଦିନ ଭିତରେ ସେ ପୁରା ରୋଇବାକୁ ହେଇଯିବ। ଏସବୁ ଏଇଟା ହେଲା କଳା ଚମ୍ପା, କଳା ଚମ୍ପା ହେଇଛି, ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ତ ପାଣି ନାହିଁ, ଜୁଲାଇ 13 ତାରିଖ ହେଇଗଲାଣି, ବର୍ଷା ଫର୍ଷା ଏପର୍ଯ୍ୟନ୍ତ ହେଇନାହିଁ, କୁଆଡ଼େ ଚାଷବାସ କିଛି କାମ ହେଇନି, ତେଣୁ ବର୍ଷା ଉପରେ ଡିପେଣ୍ଡ କରୁଛି। ବର୍ଷା ହେଲେ ଲୋକ କାଦୁ ଫାଦୁ କରିକିରି ତଳି ତକ ଯେଉଁମାନେ ସବୁ ତଳି ପକାଇ ନାହାନ୍ତି ତଳି ପକାଇବେ, ଆଉ ଆମେ ତଳି ପକାଇ ଦେଇଛୁ, ତେଣୁ ବର୍ଷା ହେଲେ ତା ସାଥେ ତାକୁ ରୁଆ ହେବ। ଲକ୍ଷ୍ମୀ ତାଙ୍କର ସେ ତଳି ପକାଉଛନ୍ତି, ପକାଶ ଏଠି ହେଲ୍ପ କରୁଛେ ତାଙ୍କୁ ଆଉ।